ବଞ୍ଚି ଥାଉ ଥାଉ କଲେ ଶୁଦ୍ଧିକ୍ରିୟା, ରୋଗ ପାଇଁ ପରିବାର ଲୋକେ ହେଲେ ବାସନ୍ଦ। ବଞ୍ଚି ଥାଉ ଥାଉ କଲେ ଶୁଦ୍ଧିକ୍ରିୟା, ରୋଗ ପାଇଁ ପରିବାର ଲୋକେ ହେଲେ ବାସନ୍ଦ। ଗ୍ରାମବାସୀଙ୍କୁ ଭୋଜି ଦେବା ପରେ ପୁଅ ଲଣ୍ଡା ହେଲା ପରେ ଉଠିଲା ବାସନ୍ଦ। ଏଭଳି ଆଶ୍ଚର୍ଯ୍ୟ ଓ ଭୟାନକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତ ବାଘୁଆ ଗାଁ ହରିଜନ ସାହିରେ। କାହ୍ନାର ଦେହସାରା ଲୋମର ଖବର ଆମ ମିଡିଆରେ ପ୍ରକାଶନ ପରେ ରାଜ୍ୟ ସରକାର ତାର ସମସ୍ତ ଚିକିତ୍ସା ବ୍ରହ୍ମପୁର ଏମ୍କେସିଜିରେ କରିଥିଲେ। ଦେହରୁ କିଛି ସ୍ଥାନରୁ ଅପରେସନ୍ କରି ଲୋମ ହଟାଯାଇଥିଲା। ବର୍ତ୍ତମାନ ଦେହ ସାରା ଘା ହୋଇ ପୋକ ବାହାରିବା ପରେ ସାହି ଲୋକ ବାସନ୍ଦ କରିଥିଲେ। ରୋଗ ଯନ୍ତ୍ରଣା ଓ ମାନସିକ ଚାପର ଶିକାର ହୋଇ 21 ଦିନ ଏକ ଘରେ ରହିବା କେତେ ଯେ କଷ୍ଟଦାୟକ, ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଜାଣିଛି। ଆଉ ସେଇ ବାସନ୍ଦ ବୋଝକୁ ହାଲୁକା କରିବା ପାଇଁ ଛାତିରେ ପଥର ରଖି ବଞ୍ଚି ଥାଉ ଥାଉ କାହ୍ନାର ଶୁଦ୍ଧିକ୍ରିୟା କରିଛନ୍ତି କାହ୍ନାର ପରିବାର ଲୋକେ। ଜୀବନ୍ତ ପୁଅର ଶୁଦ୍ଧି ହୋଇ ଗାଁ ଲୋକକୁ ଭୋଜି ଦେଇଛନ୍ତି କାହ୍ନାର ବାପା ରାମଚନ୍ଦ୍ର। କାହ୍ନାର ଶୁଦ୍ଧିକ୍ରିୟା ପରେ ଭୋଜି ଖାଇଛନ୍ତି ଗ୍ରାମବାସୀ। ଆଧୁନିକ ସମାଜରେ ଦ୍ୱାହି ଦେଉଥିବା ମଣିଷ ଆଜି ବି ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ ବୁଲୁଛି। ମଣିଷ ଦେହରେ ଘା ହୋଇଥିବାରୁ ପୋକ ବାହାରିଲେ ତାକୁ ଜୀବନ୍ତ ଶୁଦ୍ଧି କରାଯାଉଛି। କାହ୍ନାର ପୁଣି ଉତ୍ତମ ଚିକିତ୍ସା କରାଯାଇ ତାକୁ ବଞ୍ଚିବା ପାଇଁ ସରକାରୀ ସହାୟତା କରାଗଲେ ସେ ସମାଜର ମୁଖ୍ୟ ସ୍ରୋତରେ ଜୀବନ ବିତେଇ ପାରିବ ବୋଲି ସାଧାରଣରେ ବୁଦ୍ଧିଜୀବୀ ମହଲରୁ ପ୍ରକାଶ ହେଇଛି। ରାମଚନ୍ଦ୍ର ନାୟକ, କଳିଆମପଦର ବାଘୁଆ। ଇଏ ତ ଜନ୍ମରୁ ଇଏ ଏମିତିଆ ଥିଲା। ତାପରେ ବ୍ରହ୍ମପୁର ନିଆଗଲା। ଅପରେସନ୍ ହେଇକି ଆଇଲା ପରେ ତାର ଦୁର୍ଘଟଣା ଖାଲି ଘଟୁଛି। ଘା ମା ହେଉଛି, ଇଆଡ଼େ ପୋକଡ଼ା ଖଣ୍ଡିଆ ହେଉଛି। ତା କଥା କେହି ବୁଝୁନାହାନ୍ତି। କହିଥିଲେ ଘର ଦିଆହେବ, ସେଇ ଚାଳ କୁଡ଼ିଆରେ ରହିଛି ପାଞ୍ଚ ପାଞ୍ଚଟା ଛୁଆ ଧରିକି। ହଁ, ମୋ ପାଖରେ ଅପରେସନ୍ କରିବାକୁ ମୁଁ ଚାହୁଁନି। ନେଇଥିଲି ଯାହା ସହଯୋଗରେ, ସେଇ ସହଯୋଗ ଆଉ ସବୁବେଳେ ଦେବେନି। ସିଏ ବଞ୍ଚିତ କେମିତି ରହିବ ଜୀବନ ସାରା, ସେଇଭଳିଆ ତାକୁ ଦେଖିବେ। ଆଉ ଅପରେସନ୍ କରିବାକୁ ମୁଁ ଚାହୁଁନି। ସେ କେମିତି ଯାଇଥିଲା, ଯେତିକି ଅପରେସନ୍ ହେଇଛି ସେତିକି ଥାଉ। ଯାହା କହିଲେ ତା ପାଇଁ କିଛି ଗୋଟେ ଭତ୍ତା ଫତ୍ତା ହେଉ, ତାର ଘର ଦ୍ୱାର ହେଉ, ତା ପାଞ୍ଚ ଭଉଣୀ ସାଙ୍ଗରେ ସିଏ କେମିତି ମିଶୁ, ଗାଁ ସାଙ୍ଗରେ ମିଶୁ। ଏଇ ବାଧ୍ୟ କରିକି ବୋଲେ ଏବେ ସବୁ କିଛି ବୁଝିବା, ତାପରେ କିଛି ଆଉ ବୁଝିବାର ନାହିଁ। ଆଉଛନ୍ତି ଯାଉଛନ୍ତି, କେହି ବୁଝିବାର ନାହିଁ। ମମତା ନାୟକ, ଗାଁ କଳିପଦର ବାଘୁଆ ସାହି। ଏମିତି ପିଲାରୁ କଳା ହେଇକି ଦାଢ଼ି ଫାଡ଼ି ହେଇକି ଏମିତି ସବୁ ମାଉଁସ ହେଇ ଜନ୍ମ ହେଇଥିଲା, ଗୁଳା ଗୁଳା ହେଇକି। ତାପରେ ଆମେ ଭଲରେ ଥିଲୁ, ହେଲେ ଭଲ କରିବେ ବୋଲି। ତାପରେ ସବୁ କହିଲେ କି ତମର କିଛି ଅସୁବିଧା ହେବ ନାହିଁ, ତମ ପୁଅକୁ ନେଇକି ଅପରେସନ୍ କରୁ, ତମ କାହ୍ନାକୁ ଘର ଦିଆଯିବ, ତା ନାଁରେ ଭାତ ନେଖା ହେବ, ତମ ଦିକି ହେଲେ ପଇସା ଯୋଗାଡ଼ ଦିଆହେବ, ସବୁ କଲେ। ତାପରେ ସେତେବେଳେ ମୋ ପୁଅ ଝିଅ ପେଟରେ ଦୁଇଟା ଜହଁଳା ଛୁଆ ଥିଲେ। ମୋ ସ୍ୱାମୀ ଏଠୁ ଧରିକି ପଳେଇଲେ। କହିଲେ ତମ ଘରେ ପାଲ ପକା ହେଇଯିବ, ଗଳୁଛି ପରେ, ଆଉ ତମ ପୁଅକୁ ଏଠୁ ନେଇ ଭଲ କରିକି ଆମେ ଧରିକି ଯିବୁ ବୋଲି କହିଲେ। ଭଲ କରି ଧରିକି ଆଇଲା ପରେ ଆଉ କିଏ ପଚାରିଲେ ନାହିଁ କେମିତି ଅଛି ବୋଲି, ହେଲେ ଆଉ ଆସିଲେ ନାହିଁ, କିଛି ନାହିଁ। ହେଲେ ସେଇଠୁ ଏମିତି ହେଇକି ଦୁଃଖ ସୁଖ ହେଇକି ରହିଥିଲୁ, ସବୁ ଏମିତି କରିକି ରହିଥିଲୁ। ସେଇଠୁ ଘା ଘଉଡ଼ ଯେତେବେଳେ ହେଲା, ମେଡ଼ିସିନ ପତ୍ର ଗାଁରେ ଖୁଆଇଲି, କମିଲା ନାହିଁ। ତାଙ୍କ ବାପା ବାହାରକୁ ଯାଇଥିଲେ କାମ କରି। ମୁଁ କହିଲି ପୁଅର ଘା ଭଲ ହେଉନାହିଁ, ଆଉ ତମେ ଘରକୁ ଆସ ହାରି। ତାকে ଆସିଲେ, ଏଇଠୁ ଭଞ୍ଜନଗର ଧରିକି ଗଲେ। ଡକ୍ଟର କହିଲେ କି ଆଉ ତୋ ପୁଅର ପୋକ ହେଇଯାଇଛି, ଆଉ ମେଡ଼ିସିନ ପତ୍ର ଖୁଆଇକି ଏଠୁ ଭଲ କରିକି ଧରିକି ଯିବୁ। ସେଇଠୁ କେତେ 10 8 ଦିନ ରହିଲେ, ଭଲ ହେଲାକୁ ଘରକୁ ଆସିଲେ। ଗାଁ ଲୋକ କହିଲେ ଯଦି ପୋକ ହେଇଯାଇଛି ବୋଲି, ଆମେ ସିନା ଆମ ଘର ଲୋକ ବୋଲି ଲୁଚେଇକି ରହିବୁ, ଗାଁ ଲୋକ ଯେତେବେଳେ ଜାଣିଛି ତା ଛାଡ଼ିବେ କି? ତାকে କହିଲେ ଆଉ ଆମକୁ କିଏ ଛୁଅଁ ନାହିଁ। ପାଣି ମନା କଲେ। ମୁଁ କହିଲି ପାଣି ମୋତେ ମନା କରନା, ସବୁ ମନା କରିବ, ଛୁଇଁବି ନାହିଁ ବୋଲେ ଛୁଇଁବି ନାହିଁ। ପାଣି ମନା କରନା, ମୋର ତ ପାଞ୍ଚ ପାଞ୍ଚଟା ପିଲା, ମୁଁ କୁଆଡ଼େ ଧରିକି କେଉଁଠୁ ପାଣି ଜୁଣି ଖାଇବି? ସେଇଠୁ ପାଣି ଜୁଣି ଆଣି ଖାଇଲି। ତାପରେ ଏଇଠୁ ଶୁଦ୍ଧ କାରଣ କରିବାକୁ କହିଲାକୁ ଶୁଦ୍ଧ କାରଣ କରାହେଲା। ନଈ ତଡ଼ିଆ ଗଛ ମୂଳିଆ ଭୋଜି କରାହେଲା, ଲୋକକୁ ଦିଆହେଲା, କାହ୍ନା ନଣ୍ଡା କରାହେଲା, ଖେର ବଦର କରିକି ଭୋଜି କାର୍ଯ୍ୟ ଦେଇକି ଏବେ ଗାଁ ଲୋକ ଥିଲେ ମିଶୁଛୁ। ଆଗରୁ ତ ଏମିତି କିଛି ହେଇନଥିଲା। ସେଇ ଅପରେସନ୍ ହେଲାଠୁ ସେଇ ଯେଉଁ ଜଙ୍ଘରୁ ମାଂସ କାଟିକି ପକାଇଥିଲେ, ସେଇ ଯାହା କୁଣ୍ଡେଇ ହେଇକି ପାଚି ଯାଉଛି। ତାପରେ ଦିହ ମୁଣ୍ଡ ସାରା କୁଣ୍ଡେଇ ବିଦାରି ସବୁବେଳେ ହେଉଛି, ବାଇଆ ଭଳିଆ ହେଉଛି। ଅପରେସନ୍ ହେଇଗଲା ପରେ, ଆଗ ଯେତେବେଳେ ଜନ୍ମରୁ ଏମିତି କଳା ହେଇ ଜନ୍ମ ହେଇଥିଲା ସତ, କିଛି ହେଉନଥିଲା ତାକୁ। ଅପରେସନ୍ ହେଇକି ଆଇଲାଠୁ ଦିନେ ଭଲ ହେଉନା, ମାସେ ଭଲ ହେଉନା, ସବୁବେଳେ ଖାଲି ଘା ନହେଲେ ଜ୍ୱର, ଜ୍ୱର ନହେଲେ ଝାଡ଼ା, କୁଣ୍ଡେଇ ବିଦାରି ଘା ଗୋଡ଼ ସବୁବେଳେ ହେଉଛି। ସିଏ ସରକାର ଯଦି ଚାହିଁବେ, ଭେଣ୍ଡିଆ ହେଲା ପର୍ଯ୍ୟନ୍ତ ତା ଦାୟିତ୍ୱ ତାକେ ନେବେ। ଆଉ ଆମ ସ୍ୱାମୀ ତ ଗରିବ ଲୋକ, ଆମର ତ ବିଲ ବାଡ଼ି ନାହିଁ, ଘର ଦୁଆର ନାହିଁ, କିଛି ନାହିଁ। ତ ମୋର ତ ଆହୁରି ପାଞ୍ଚ ପାଞ୍ଚଟା ପିଲା ହେଲେ, ଜଣ ପିଲାକୁ ଯଦି ମୋ ସ୍ୱାମୀ ଜଗିକି ରହିବେ, ଆମେ ଚାରି ପାଞ୍ଚ ଜଣ ଆଉ କ'ଣ ଖାଇବୁ? ସେ ଯଦି ସରକାର ଯଦି ଚାହିଁବେ, ତା ନାଁରେ ଗୋଟେ ଭାତା ଲେଖିଦେବେ ଆଉ ଘର ଖଣ୍ଡେ ଦେବେ, ସିଏ କେମିତି ଭଲରେ ରହିବ ଆଉ ସିଏ ଭେଣ୍ଡିଆ ହେଲା ପର୍ଯ୍ୟନ୍ତ ତା ଭବିଷ୍ୟତ ତାকে ଦେଖିବେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ। ଏନ୍ଏସ୍ ନ୍ୟୁଜ୍, ଖବର ଆପଣଙ୍କର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଏନ୍ଏସ୍ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.nuasakal.in।